ଘର ଢିଙ୍କି କୁମ୍ଭୀର, ମାନେ ନିଜ ଲୋକ ଯଦି ଶତ୍ରୁ ହେବେ ତାହେଲେ ଆପଣ କଣ କରିବେ କୁହନ୍ତୁ ତ? ଆଉ ହଁ, ଆଜି ମୋ ଅବସ୍ଥାଟା ବି ଠିକ ସେମିତି। ଆଜି ସ୍ୱାମୀଙ୍କୁ କହିଲି, ମୋର ନା ଛୋଟ ବେଳର କଥା ବହୁତ ମନେ ପଡୁଛି। କାହିଁ କେତେ ବର୍ଷ ହେଇଯିବ ସେ ଖାଇବାଟା ନା ମୁଁ ଖାଇନି। ଆଉ ମୁଁ ଯେତେବେଳେ ଛୋଟ ଥିଲି ଜିଦି କରିକି ସେଇଥିରୁ ହିଁ ଖାଇଦିଏ, ଜମା ଆଉ ଭାତ ଖାଇନି। ଏଇଟା ମୁଁ ନୁହଁ ମ, ମୋ ଆଈ କହୁଥିଲା। ଏତେ ଛୋଟ ବେଳର କଥା କଣ ମୋର ମନେ ରହିବ? ଆଉ ତାପରେ ଏଇଟା ତ ଓଡିଶାରେ ଜମା ବି ମିଳେନି, ତ ସେଥିପାଇଁ ଭାବିଲି ଏଇଟା ମୁଁ ନିଶ୍ଚିତ ଘରେ ଥରେ ବନେଇବି, ଆଉ ସେ ପୁଣି ଜୀବନରେ ପ୍ରଥମ ଥର। ସେଥିପାଇଁ ସ୍ୱାମୀଙ୍କୁ କହିଲି କି ମୋ ପାଇଁ ଗୋଟେ ଦହି ପ୍ୟାକେଟ ଟା ଆଣିଦିଅ। କାହିଁକି କେଜାଣି ଦହି ଆଣିବା କଥା କହିଲେ ସେ ସବୁବେଳେ ଚିଡି ଯାଆନ୍ତି। ଆଉ ସେଥିପାଇଁ ତାଙ୍କ ଉପରେ ବହୁତ ରାଗିକି କହିଲି, ତମେ ନିଜ ଲୋକ ହେଇକି ଯଦି ଶତ୍ରୁ ହବ ତାହେଲେ ଅନ୍ୟମାନେ ମତେ କଣ କହିବେ? ତାପରେ ସ୍ୱାମୀଙ୍କ ସହିତ ଆଉ କୌଣସି ପ୍ରକାର ଯୁକ୍ତି ନ କରି ସିଧା ପଳେଇଲି ଶାଶୁ ମାଙ୍କ ପାଖକୁ, ମାନେ ବୋଉଙ୍କ ପାଖକୁ। ଆଉ ସ୍ପେସିଆଲି ମୁଁ କେବେ ବି ଯଦି ନ୍ୟୁ ରେସିପି କିଛି ବନାଏ, ସେଥିରେ ବୋଉ ମତେ ବହୁତ ହେଲ୍ପ କରନ୍ତି। ଏବେ ଆପଣ ମାନେ କୁହନ୍ତୁ ଏଇଟା ମୁଁ କଣ ବନେଇଲି, ତାକୁ ଆପଣ ମାନେ ଖାଇଛନ୍ତି ନା ନାଇଁ, ଆଉ କୋଉଠି ଏଇଟା ଅଧିକା ମାତ୍ରାରେ ମିଳେ ସେଇଟା ବି ଜଲ୍ଦି କମେଣ୍ଟରେ ଜଣେଇଦେବେ। ହୁଁ।